ସାହିତ୍ୟ ଅନୁରାଗୀ ସୁଧି ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେଇ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ଆମର ଜନଜୀବନ, ଓଡ଼ିଆ ଜାତିର ଜନଜୀବନକୁ ନିୟନ୍ତ୍ରିତ କରୁଛି, ନୀତି ନିର୍ଦ୍ଧାରିତ କରୁଛି ଏବଂ ନୀତିବାଣୀ ଶୁଣଉଛି ଏବଂ ଆମର ଜୀବନର ସମସ୍ତ କଳୁଷ ଏବଂ କଳ୍ମଷ ନାଶ କରି ଆମକୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ପଥ ପ୍ରଦର୍ଶକ ହେଇଛି ଏଇ ଯେଉଁ ଭାଗବତ, ଜଗନ୍ନାଥ ଦାସ କୃତ ଭାଗବତ। ସେଇ ଭାଗବତ ଗ୍ରନ୍ଥ ଉପରେ ଆଜି ଆମେ ସେଇ ଦଶମ ସ୍କନ୍ଦ ଗୋପଲୀଳାର ରାସ ପଞ୍ଚାଧ୍ୟାୟୀର 32 ଅଧ୍ୟାୟ ବା 32 ଅଧ୍ୟାୟଟି ଆଲୋଚନା ପରିସରକୁ ଆଣିବା। ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ଏଇ ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ମୁଁ ଆଲୋଚନା କରିଥିବା ବିଷୟ ଗୁଡ଼ିକ ଶୁଣିଛନ୍ତି। ଆମେ ଆଶା କରୁ ଏଇ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଏଇ ଯେଉଁ ରାସ ପଞ୍ଚାଧ୍ୟାୟୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିଥିବ। ଆସନ୍ତୁ ଆଉ ବିଶେଷ ଆଲୋଚନା ନକରି ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥର 32 ଅଧ୍ୟାୟ ବା 32 ଅଧ୍ୟାୟ, ଯାହାକି ବ୍ୟାସକୃତ ଶ୍ରୀମଦ୍ ସଂସ୍କୃତ ମହାଭାରତର ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ 31 ଅଧ୍ୟାୟରେ ବର୍ଣ୍ଣନା ହେଇଛି। ଆମର ଓଡ଼ିଆ କବି ଜଗନ୍ନାଥ ଦାସ ବା ଓଡ଼ିଆ ସାଧକ ଜଗନ୍ନାଥ ଦାସ ଏହାକୁ 32 ଛାନ୍ଦ ବା 32 ସ୍କନ୍ଧରେ 32 ଅଧ୍ୟାୟରେ ଦଶମ ସ୍କନ୍ଧ ଏବଂ 32 ବା 32 ଅଧ୍ୟାୟରେ କ'ଣ ବର୍ଣ୍ଣନା କରିଛନ୍ତି ରାସ ସମ୍ପର୍କରେ। ଏବଂ ମୁଁ ଆଗରୁ କହିଛି ଯେ ଭଗବାନ ଶ୍ରୀକୃଷ୍ଣ ରାସଲୀଳା ବା ରାସମଣ୍ଡଳକୁ ଯାଇଛନ୍ତି, ସମସ୍ତ ଗୋପାଙ୍ଗନାମାନଙ୍କୁ ଡାକିଛନ୍ତି ବେଣୁବାଦନ କରି, ଏବଂ ତାପରେ ହଠାତ୍ ମାୟାଧରଣା ସେ କ'ଣ ମନ ପାଇଛି ଭଗବାନଙ୍କର ଗୋଟିଏ ଗୋପାଙ୍ଗନା ବୃନ୍ଦାବତୀ ନାମକ ଗୋପୀକୁ ଧରିକରି ଆଜ୍ଞା ସେ ଅନ୍ତର୍ହିତ ହୋଇଯାଇଛନ୍ତି ବା ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତା ପରବର୍ତ୍ତୀ ଅବସ୍ଥା ଗୋପାଙ୍ଗନାମାନେ କିଭଳି ତାଙ୍କୁ ସେହି ଅନ୍ଧକାର ରାତ୍ରିରେ, ମେଘାନ୍ଧାର ରାତ୍ରିରେ ଖୋଜୁଛନ୍ତି ଏବଂ ଖୋଜି ଖୋଜି ନିରାଶ ହୋଇକରି, କ୍ଳାନ୍ତ ଶ୍ରାନ୍ତ ହୋଇକରି ଗୋଟିଏ ବାଲିକୁ ଧରି ଆଜ୍ଞା ଯାଇକରି ଯମୁନା ତୀରରେ ବସିଯାଇଛନ୍ତି। ଆସନ୍ତୁ ଏଇ 32 ଅଧ୍ୟାୟରେ ସେ ବାଲିକୁ ଧରି ବସିକରି କ'ଣ ଗୋପାଙ୍ଗନା ଆମେ ଭାବୁଛନ୍ତି, ଆସନ୍ତୁ ଶୁଣିବା। ହତାଶ ହୋଇ ଗୋପବାଳି ପୁଣି ଯମୁନାକୁ ଦେ ମିଳି, କୃଷ୍ଣଙ୍କୁ ପାଇବାର ଆସେ, ଡାକନ୍ତି ଅଧ୍ୟାୟ 32। ଗୋପିଏ ବସି ବାଲିକୁ ଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଆଜ୍ଞା, ସମସ୍ତ ଗୋପାଙ୍ଗନା ନିରୁପାୟ ହୋଇକରି, ଆଶାଶୂନ୍ୟ ହୋଇକରି, ଆରେ ଅନ୍ଧକାର ରାତ୍ରି ଏକ ଦ୍ୱିତୀୟରେ ଭଗବାନ ମଧ୍ୟ ସେଇ ଶରତ୍କାଳୀନ ଚନ୍ଦ୍ର ଯେଉଁ ଆକାଶ ଜ୍ୟୋତ୍ସ୍ନା ପ୍ଲାବିତ ହୋଇଥିଲା ତାକୁ ହଠାତ୍ ମାୟା କରିକିରି ମେଘ ନିର୍ମୁକ୍ତ ଆକାଶକୁ ମେଘ ଆଚ୍ଛାଦିତ କରିଦେଲେ, ଯାହାଫଳରେ ଆହୁରି ଏକରେ ତ ଅରଣ୍ୟ ଆଉ ସେଥିରେ ଅନ୍ଧକାର ଆହୁରି ଘନୀଭୂତ ହୋଇଯାଇଛି। ଏଣୁ ଉପାୟ ଶୂନ୍ୟ ହୋଇକରି ଗୋପାଙ୍ଗନାମାନେ ବାଲିକୁଦରେ ବସି ଆଜ୍ଞା କାନ୍ଦୁଛନ୍ତି, କାନ୍ଦନ୍ତି ଶୋକ ଗଦ ଗଦେ। ଗୋପୀ ଉଚ୍ଚ ଗୋପୀମାନେ କହୁଛନ୍ତି, ଭୋରାଥ ଯଶୋଦାକୁ ମୋର ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନି, ଅନେକ ହୋଇଲା ସମ୍ପଦ କି କହୁ ଆମ୍ଭର ଆନନ୍ଦ, ଆମ୍ଭ ଜୀବନ ଅଟୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ, ଆମ୍ଭ ଜୀବନ ଅଟୁ ଏବଂ ତୋ ବିନା। ଏ ଗୋପପୁରରେ କେବଳ ଗୋପାଙ୍ଗନା ନୁହନ୍ତି, ସମଗ୍ର ଗୋପର ଅଧିବାସୀ ତତେ ହିଁ ଆଶ୍ରା କରି ଆମେ ଭଲରେ ଅଛୁ ଏବଂ ଆମକୁ କମଳିନୀ ବା ମା ଲକ୍ଷ୍ମୀ ସବୁବେଳେ ସାହାଯ୍ୟ ବା ଅଭାବ କିଛି ନାହିଁ ଆମର ସର୍ବଦା। ଏବଂ ତୋର ଏ ଜନ୍ମ ହେବା ଦିନଠାରୁ ମା ଲକ୍ଷ୍ମୀ ସତେ ଯେମିତି ଆମ ଘରରେ ବସିଛନ୍ତି, ଆମର ଦାରିଦ୍ର୍ୟ କ'ଣ ଆମେ ଜାଣୁନୁ ଏବଂ ଦୁଃଖ ମଧ୍ୟ କିଛି ଜାଣୁନୁ, ଆମର ଦୁଃଖ ଶୋକ କିଛି ନାହିଁ ତୁ ଗୋପରେ ଥିବା ପର୍ଯ୍ୟନ୍ତ, ତୁ ବିନୁ ଅନ୍ୟ ଗତି ନାହିଁ, ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି, ମୁରଲୀ ନାଦେ ଅଣାଇଲୁ ମୁଖୁ ଅମିୟ ରସ ଦେଲୁ, ଘୋର ଗହନ ବନେ ଥୋଇ ଅନାଥ କରିଗଲୁ କାହିଁ। ଆରେ ମୁରଲୀ ସ୍ୱନ ଆମକୁ ଶୁଣେଇକରି ମୁରଲୀ ଧ୍ୱନିରେ ବସିଭୂତ କରିଦେଲୁ ଏବଂ ଆମକୁ ତୋର ମୁଖ ଅଧର ସୁଧାମୃତ ପାନ କରିବା ପାଇଁ ମଧ୍ୟ ଦେଲୁ। ଏ ରାସ ମୁଁ କହିଛି ରାସମଣ୍ଡଳୀରେ ଭଗବାନ ଗୋଟିଏ ଗୋପୀ ସାଙ୍ଗରେ ଗୋଟିଏ କୃଷ୍ଣ,
ତେଣୁ ଏବଂ ତୋର ଅମିୟରସ ବା ଅମୃତ ପାନ କରିଲୁ ଅଧରାମୃତ ଅଥଚ କ'ଣ ଏମିତି ଆମର ଅପରାଧ ହେଲା ଯେ ଆମମାନଙ୍କୁ ପରିତ୍ୟାଗ କରି ଚାଲିଯାଇଛୁ। ଘୋର ଅରଣ୍ୟ ଘୋର ଗହନ ବନେ ଥୋଇ ଅନାଥ କରିଗଲୁ କାହିଁ। ଏବଂ ଗୋପୀମାନେ ପରବର୍ତ୍ତୀ ଅବସ୍ଥାରେ ଆଜ୍ଞା କ'ଣ କହୁଛନ୍ତି, ଆମକୁ ତ ଅନାଥ କରିଗଲୁ, ଏବେ ଆମେ କରିବୁ କ'ଣ। ଏବେ ଦେଖାଅ ପଦ୍ମମୁଖ ବାରେ ଜୀବନ ଆମ୍ଭ ରଖ ଭୁନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ ତୋ ମୁଖ କମଳର ତେଜି ଶରଦ ପଦ୍ମ ଶ୍ରୀଗଞ୍ଜେ। ତୋ ମୁଖ କମଳର ତେଜରେ ତୋର ମୁଖ ପଦ୍ମର ତେଜରେ ଏ ଶରତର ପଦ୍ମ ଶରତ କାଳରେ ଯେଉଁ ବର୍ଷା ଦିନ ଆଜ୍ଞା ଜଳ ଗହଳ ହେଲା ତା ପକ୍ଷେ ଯମ ଅତି ସମ୍ପଦ ବାବୁ ମହାବିଷମ ମାନେ କି ପଦ୍ମବନ ପୋଡ଼ିଯାଏ ପ୍ରାଧାନ୍ତ ରାୟ ଲେଖିଛନ୍ତି। ତେଣୁ ଏବଂ ମଧୁସୂଦନ ରାଓ ମଧ୍ୟ ସେ କଥା କହିଛନ୍ତି ଯେ ବର୍ଷା ଘୋର ବର୍ଷା ହେଲେ ପଦ୍ମବନ ନଷ୍ଟ ହୋଇଯାଏ, ଶରତ କାଳରେ ନଦୀ ସ୍ୱଚ୍ଛ ଥାଏ ଏବଂ ପୁଣି ପଦ୍ମ ଫୁଲ ଗୁଡ଼ିକ ଯେମିତି ପ୍ରସ୍ଫୁଟି ଦେଖନ୍ତି ତୋ ମୁଖ କମଳ ତାଠୁ କୋଟିଏ ପଦ୍ମଠୁ ଆହୁରି ସୁନ୍ଦର ଦେଖାଯାଉଛି। ସେ ମୁଖ ପଦ୍ମଟି ଆମକୁ ଟିକେ ଦେଖା ଶରଦ ପଦ୍ମ ଶ୍ରୀଗଞ୍ଜେ ସେ ଧନେ କିଣିଲୁ ଆମନ୍ତ ଏ ବନେ ତୋର ସେ ଧନରେ ଅର୍ଥାତ୍ ତୋର ମୁଖ ପଦ୍ମକୁ ଦେଖିକିରି ସେଇ ରୂପକ ଧନରେ ଆମେ କିଣା ହେଇଯାଇଛୁ, ଆମକୁ କିଣି ନେଲୁ ତୁ ବଶୀଭୂତ କରିଦେଲୁ। ସେ ଧନେ କିଣିଲୁ ଆମନ୍ତ ଏ ବନେ କଲୁ ତୁ ନାଥ ସୁରତ ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ। ତୁ ହେଉଛୁ ଆମର ସୁରଥ ନାଥ ଏବଂ ଆମେ ତୋର ହେଉଛୁ ଦାସୀ ଦାସୀ ଆମେ ସବୁ। ଆଉ ଯାହାକୁ କିଣି ବିନା ମୂଲ୍ୟ ଆରେ ଯାହାକୁ ମଣିଷ ବିନା ମୂଲ୍ୟରେ ଫେରେ ଆମେ ବିନା ମୂଲ୍ୟରେ ତୁ ଆମକୁ କିଣି ନେଇଛୁ, ଆମେ ମଧ୍ୟ ଦାସୀ ହେଇକରି ତୋ ପାଖରେ ସମର୍ପିତ ହେଇଯାଇଛୁ। ଅଧଜ ଯାହାକୁ କିଣି ବିନା ମୂଲ୍ୟ କିଏ ତାକୁ ଛାଡ଼େ କହ। ସଂସାରରେ ଏମିତି କିଏ ସେ ଅଛନ୍ତି ଯେ ବିନା ମୂଲ୍ୟରେ କିଣିଥିବା ପଦାର୍ଥକୁ ଦୁର୍ମୂଲ୍ୟ ପଦାର୍ଥ ଫେରେ ରତ୍ନ ଭଳି ଦୁର୍ମୂଲ୍ୟ ପଦାର୍ଥକୁ ପରିତ୍ୟାଗ କରନ୍ତି ନିର୍ଲୋଭରେ, ଏମିତି କିଏ ସଂସାରରେ ଅଛନ୍ତି। ତାକୁ ନ ଲାଗେ କି ତା ବୋଧ, ଆଉ ଯଦି ଆମକୁ ଛେଳିଯାଉ ତାହେଲେ ବିନା ମୂଲ୍ୟରେ କିଣିଥିବା ଆମେ ତୋର ଦାସୀ, ଆଉ ଆମକୁ ଯଦି ହତାଶର କଲୁ ଅନାଥ କଲୁ ତୋତେ ସେ ବୋଧ ହତ୍ୟା ଆମେ ତ ଏବେ ଜୀବନ ହାରିବୁ ନା ଯମୁନା ଜଳରେ, ଏଣୁ ସେ ହତ୍ୟା ଦୋଷ ତୋତେ ହିଁ ଲାଗିବ। ତାକୁ ନ ଲାଗେ କି ତା ବୋଧ ବେଦ ପୁରାଣ ଏହି କଥା ବେଦ ଏବଂ ପୁରାଣ ସ୍ମୃତି ଶ୍ରୁତି ଶାସ୍ତ୍ରରେ ଲେଖା ହେଇଛି। ଆଉ ଏକଥା ତୁ ନିଶ୍ଚୟ ଭୋଗିବୁ ଅନେକ ଦୁଃଖ ଅଛୁ ରଖି ଏବେ କଲୁ ତୁ ନିରିମାଖି ବିଷ ଉଦକ। ତାପରେ ଗୋଟି ଗୋଟି କରି ଆଜ୍ଞା ଭଗବାନଙ୍କର ଏଇଟି ଏଇ 32 ଛାନ୍ଦଟି ବା 32 ଅଧ୍ୟାୟଟି ଆଜ୍ଞା ଗୋପୀ ଗୀତ ବୋଲି କୁହାହେଇଛି। ଏହାକୁ ଗୋପୀମାନଙ୍କର ବିରହାନୁଚିନ୍ତା ବା ଗୋପୀମାନଙ୍କର ଶୋକ ଏ କଥା କୁହାଯାଇନି, ଏହାକୁ କୁହାଯାଇଛି ଗୋପୀ ଗୀତ। ଅର୍ଥାତ୍ କିଛି ସମୟ ଏଭଳି ବ୍ୟାକୁଳିତ ହୃଦୟରେ ଭଗବାନଙ୍କର କଥା ଚିନ୍ତା କରି ତାଙ୍କୁ ସେମାନେ ଅନାଥ କରି ଚାଲିଯାଇଛନ୍ତି ନା, ତେଣୁ ସେହି କଥାକୁ ଆଗ କବି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରି ତାପରେ ଗୋପାଙ୍ଗନାମାନଙ୍କର ଏ ଯେଉଁ ଶୋକାନୁଭୂତି ବିରହାନୁଚିନ୍ତାକୁ ଗୋପୀ ଗୀତ ବୋଲି କହିଛନ୍ତି। ତାକୁ କାହିଁକି ନା ଭଗବାନ ଯେଉଁ ନବଧା ଭକ୍ତି ଅଛି ସେଥିରେ ଏମାନେ ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଗୋପୀ ଗୀତ ଯେଉଁ କୁହାଯାଇଛି ତାକୁ ଗୋପାଙ୍ଗନାମାନେ କ'ଣ ଭଗବାନଙ୍କର ଗୁଣକୁ କୀର୍ତ୍ତନ କରୁଛନ୍ତି ଆସନ୍ତୁ ଶୁଣିବା। ମୁଁ ବିଷ ଉଦକ ଘାସୁର ଇନ୍ଦ୍ର ବରସା ମହାଘୋର। ବିଷ ଉଦକ ଅର୍ଥାତ୍ ଜଳ କାଳିଆ ହ୍ରଦରେ କାଳିନ୍ଦୀ ହ୍ରଦରେ ଯମୁନାର ହ୍ରଦରେ ବା ଜଳ ନଦୀରେ ଆଜ୍ଞା ତାକୁ ହ୍ରଦ କୁହାଯାଉଛି। ଯମୁନାର ନଦୀରେ ଆଜ୍ଞା କାଳିଅ ନାଗ ଥିଲା, ସେ ବିଷୟ ମୁଁ ବିଶେଷ କହୁନି, ଗୋପଲୀଳାରେ ସେ କଥା ଆପଣମାନେ ଜାଣିଛନ୍ତି ତାକୁ କେମିତି ବିଷ ଜ୍ୱାଳାରୁ ମୁକ୍ତ କରିଥିଲେ। ତେଣୁ ଅଘାସୁର ଗିଳି ଦେଉଥିଲା ଅଜଗର ସାପ ହୋଇ ତାକୁ ତାକୁ କେମିତି ଗୋପପୁରକୁ ବା ଗୋପ ବାଳକମାନଙ୍କୁ ସମସ୍ତଙ୍କୁ ରକ୍ଷା କରିଥିଲେ। ବନ ଅନଳ ଏବଂ ବନ ଅନଳ ଗ୍ରାସ କରୁଥିଲା ସମସ୍ତଙ୍କୁ, ତାକୁ କେମିତି ସମସ୍ତେ ଆଖି ବନ୍ଦ କର କହି ଗୋଟିଏ ସେକେଣ୍ଡରେ ଆଜ୍ଞା ବନ ଅନଳ କେମିତି ପାନ କରିଦେଇଥିଲେ। ଏ କଥା ଗୋପାଙ୍ଗନାମାନେ ଶୁଣିଛନ୍ତି ନା, ସବୁ ଦେଖିଛନ୍ତି, ପ୍ରତ୍ୟକ୍ଷ କିଛି ଦେଖିଛନ୍ତି କିଛି ବି ଶୁଣିଛନ୍ତି, ତେଣୁ ସେଗୁଡ଼ିକ କହୁଛନ୍ତି। ଅର୍ଥାତ୍ ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ଏଇଭଳିଆ ମହାବିପଦରୁ ତୁ ଗୋପବାସୀଙ୍କୁ ରକ୍ଷା କରିଛୁ, ଆମେମାନେ ମଧ୍ୟ ସୁରକ୍ଷିତ ଅଛୁ। ବନ ଅନଳ ସଣ୍ଢାମୁଖୁ ସଣ୍ଢାସୁର ମୁଖରୁ ମଧ୍ୟ ତୁ ଆମକୁ ରକ୍ଷା କରିଛୁ। ତୁ ତ ନାଥ ରଖିଛୁ ଆମ୍ଭଙ୍କୁ ତୋହର ପାଦ ଆଶ୍ରୟ କରି ଜନ୍ମ ମରଣକୁ ନ ଡରି ତୁ ନହୁ ଯଶୋଦା। କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି ଏ ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଛନ୍ତି ସାକ୍ଷାତ ବିଷ୍ଣୁ ବ୍ରହ୍ମ ଗୋପପୁରରେ ଆସିଛନ୍ତି ଏବଂ ସକଳ ହୃଦୟ ତୁ ଅଟୁ ଜୀବ ସମସ୍ତ ଜୀବନ ଜୀବଙ୍କର ତୁ ହେଉଛୁ ଜୀବନ ଏବଂ ପ୍ରାଣୀମାନଙ୍କର ତୁ ହେଉଛୁ ଜୀବନ। ସକଳ ହୃଦୟରେ ତୁ ବାସ କରୁଛୁ
ଏବଂ ଅନ୍ତର ଜାଣୁ, ତେଣୁ ତୁ ହେଉଛୁ ଅନ୍ତର୍ଯ୍ୟାମୀ, ଭାବଗ୍ରାହୀ, ଭାବକୁ ଗ୍ରହଣ କରୁଛୁ, ଭାବଗ୍ରାହୀ ଅନ୍ତର କଥା ଜାଣିପାରୁଛୁ, କାହିଁକିନା ସମସ୍ତଙ୍କ ଅନ୍ତରରେ ତୁ ଅଛୁ, ତେଣୁ ତୁ ହେଉଛୁ ଅନ୍ତର୍ଯ୍ୟାମୀ। ତୁତି ଚିନ୍ତିଲା ବିଦବର ନାସିଲୁ ଅବ ନିରଭାର। ଆଜ୍ଞା, ଯେତେବେଳେ କଂସାସୁର ଜନ୍ମ ହୋଇକରି ମହିମଣ୍ଡଳରେ ଅତ୍ୟାଚାର କରୁଥିଲା, ଯାହାପରେ ଯାଇକରି ଅବନି କ'ଣ ହେଲା, କୌଣ ଅପକୂଳି ଭାରି ରସକଲ୍ଲୋଳକାର ଦୀନକୃଷ୍ଣ ଦ୍ୱିତୀୟ ଛାନ୍ଦରେ ଲେଖିଛନ୍ତି ରସକଲ୍ଲୋଳରେ, ଅବନି ଅବନି ଭାରା ସହି ପାରିଲାନି ଆଉ, ତେଣୁ କୌଣପକୂଳି ରାକ୍ଷସ କୂଳରେ କୌଣପକୂଳି ଭାରି ହୋଇ ଜନନୀ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କୁଶ କିନ୍ତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନି ବ୍ୟଥା, ସେଇ କଥା କହୁଛନ୍ତି ଏଇଠି ଭାଗବତକାର, ଯେ କଂସର ଅତ୍ୟାଚାରରେ ତୁ କେମିତି ଗୋପପୁରକୁ ରକ୍ଷା କରିଥିଲୁ ଇତ୍ୟାଦି। ଏବଂ ବ୍ରହ୍ମାଙ୍କର ଧରଣୀ ଯେତେବେଳେ ଆକୁଳ ପ୍ରାର୍ଥନା କଲା, ବ୍ରହ୍ମା କେମିତି ଭଗବାନଙ୍କୁ କହିଲେ, ଅର୍ଥାତ୍ ତତେ ହିଁ କହିଲେ, ଜଗନ୍ନାଥରୁ ବି କୃଷ୍ଣଙ୍କୁ କହିଲେ, ମୁଁ ସେ ବିଷୟରେ ବିଶେଷ ଆଲୋଚନା କରୁନି। ଏ ନାସିଲୁ ହବ ନିରଭାର, ତେଣୁ ଯାଦବ କୂଳେ, ତେଣୁ ଯାଦବ କୂଳେ ବା ଯଦୁବଂଶରେ ତୁ କେମିତି ଜନ୍ମ ହେଲୁ, ଏବଂ ବସୁଦେବଙ୍କ ଯେ ଔରସରୁ, ଯେ ମାତା ଦେବଙ୍କୀଙ୍କ ଗର୍ଭରୁ କେମିତି ବନ୍ଦୀଶାଳାରେ ଜନ୍ମ ହେଲୁ, ଏବଂ ଯଶୋଦା ନନ୍ଦଘରେ ଆସି କେମିତି ପାଳିତ ହେଲୁ ଇତ୍ୟାଦି ବିଷୟ। ତେଣୁ ଯାଦବ କୂଳି ଯାତ ତୋହର ଆଦି ନାହିଁ ଅନ୍ତ ଆଦି ଅନ୍ତ ଭୋ ବୃଷ୍ଣୀ ବଂଶ, ଗୋଟେ ଯାଦବ କୂଳ ଯଦୁବଂଶ କହୁଛନ୍ତି, ତାକୁ ବୃଷ୍ଣୀ ବଂଶ ବି କୁହାଯାଉଛି, ବୃଷ୍ଣୀ ନା ନିଧନ ନିଧନମ ବୋଲି କୁହାଯାଇଛି, ବଂଶକୁ ନିଜ ବଂଶକୁ ବିନାଶ କରିଥିଲେ ସିଏ ଭଗବାନ ନିଜେ, ତ ଯେତେବେଳେ ଦେହତ୍ୟାଗ କଲେ ବୃଷ୍ଣୀ ନା ନିଧନମ ବୃଷ୍ଣୀ ବଂଶକୁ ମଧ୍ୟ ନିଧନ କରିଦେଇଥିଲେ। ଭୂ ବୃଷ୍ଣୀ ବଂଶ ଚୂଡ଼ାମଣି ଆମ୍ଭର ଶିରି ଦିଅ ପାଣି, ତୁ ଆମ ଆମ ମସ୍ତକରେ ଟିକେ ତୁ କେଉଁଠି ଅଛୁ, ଆମେ ବ୍ୟାକୁଳ ହୋଇକରି ଖୋଜୁ, ତୁ ଆମ ମୁଣ୍ଡରେ ଟିକେ ହାତ ଦେଇକି ଆମକୁ ଆଶିଷ ପ୍ରଦାନ କରେ। ତୋହର କର ବ୍ରହ୍ମରାଶି ଶରଣ ଜନ ଭୟନାଶି, କାହିଁକିନା ଶରଣ ଜନ ତୁ, ଆମେ ଶରଣାପନ୍ନ ହେଇଛୁ ଏବଂ ସମସ୍ତ ଭୟ ଦୂର କରିବା ଆମର ବିଶ୍ୱାସ ଅଛି, ତୋର ହାତଟି ଟିକେ ଆମକୁ କେଉଁଠି ଅଛୁ ଶୀଘ୍ର ଆସି ଆମ ମସ୍ତକରେ ଟିକେ ଆମ ମସ୍ତକକୁ ଟିକେ ଛୁଇଁଦେ। ପଦ୍ମ ହୁଁ ଅତି ସୁକୁମାର କମଳା ବରି ଅଛି ବର, ତୋହର ପଦ୍ମ ପାଦ ଦୁଇ ବନେ ଗୁରୁଙ୍କ ଆଜା, ତୋର ହାତ ଯେମିତି ପଦ୍ମହସ୍ତ ଏବଂ ତୋର ପାଦ ଯୋଡ଼ିକ ମଧ୍ୟ ପଦ୍ମଫୁଲ ଭଳି କୋମଳ, ତେଣୁ ଭଗବାନଙ୍କୁ ପଦ୍ମପାଦ ବୋଲି କୁହାଯାଇଛି। ବନେ ଗୁରୁଙ୍କ ପଛରେ ଯେତେବେଳେ ଯାଇକିରି ତୁ ଯାଇକିରି କେମିତି ଗାଇବା ଚୋରଉଛୁ, କଣ୍ଟା ଖୁଞ୍ଚ ସବୁ ରହିଛି ଆଉ କଙ୍କରିଳ ରାସ୍ତା, ବନେ ଗୁରୁଙ୍କ ପଛରେ ଥାଇ ପ୍ରଣତ ଦେହି ପାପନାଶ ଜଳଧିତନୟା ନିବାସ, ଏବଂ ଜଳଧିତନୟା ଏସବୁ ସତ୍ତ୍ୱେ ଜଳଧିତନୟା ଯେ ମହାଲକ୍ଷ୍ମୀ ତାଙ୍କର ନିବାସସ୍ଥଳୀ ହେଇଛି। ଏବଂ ସହସ୍ରଫଣା କାଳିଅର ସୁନ୍ଦର କଲା ଝି ପୟର, ସହସ୍ରଫଣା କାଳିଅର ମସ୍ତକ ଉପରେ ଯେଉଁ ପାଦ ତୋତେ ସୁନ୍ଦର କରିଛି ଏଭଳି, ତାଙ୍କ ମସ୍ତକରେ କାଳିଅ ନାଗର ମସ୍ତକରେ ତ୍ରିଭଙ୍ଗ ଚନ୍ଦ୍ର ବେଣୁବାଦନ କରୁଥିଲେ ଠିଆ ହେଇକିରି। ଆମ୍ଭର କୁଚି ତାଲ ଗାଓ କାମ ଅନଳ, ତୁ ଆମ୍ଭର ବକ୍ଷସ୍ଥଳରେ ବକ୍ଷୋଜରେ ଆମର ଟିକେ ସେ ପାଦକୁ ଆମକୁ ସ୍ପର୍ଶ କରେଇଦେ, ଆମର କାମ ଭାବ, ମୁଁ କହିଛି କାମ ବୋଲି ଏଠି ବାସନା ବା ସାଂସାରିକ ରତି ଏସବୁ ଭାବ ନାହିଁ, ଆମର ବାସନାକୁ ପରିପୂର୍ଣ୍ଣ କରିଦିଏ। ଆଉ କାନ ଅମର ତୁଜଲିବା ତୋହର ମଧୁର ବଚନ ହୃଦୟ ଭାବନ୍ତି ମୁନିଜନ, ତୋହର ମଧୁର ବଚନ ଯେଉଁ ତ ପୁରାଣ ଶ୍ରୁତି ସ୍ମୃତି ଶାସ୍ତ୍ର ଉପନିଷଦ ବେଦରେ ସବୁ ଲେଖା ହେଇଛି, ମୁନିମାନେ ତାକୁ ସବୁବେଳେ ଭାବୁଛନ୍ତି ଏବଂ ହୃଦୟରେ ଚିନ୍ତା କରୁଛନ୍ତି। ଆମ୍ଭେ ତୋହର ପରିବାରୀ, ଆମେ ହେଉଛୁ ତୋର ପରିବାରୀ ପରିଚାରୀ ବା ଦାସୀ, ମୂର୍ଚ୍ଛିତ ହୋଇଲୁ ମୁରାରୀ, ଆଉ ତୋର ଅଭାବରେ ତାହା ତୁ ଅନାଥ କରିକିରି ଅରଣ୍ୟରେ ଆମକୁ ଛାଡ଼ିକିରି ଅନ୍ଧକାର ରାତିରେ ପଳେଇଯାଇଛୁ, ଆମେ ସମସ୍ତେ ମୂର୍ଚ୍ଛିତ ପ୍ରାୟ ହେଇଗଲୁଣି। ତୋହର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ, ମରଣ ମୁହଁରୁ କିଏ ବଞ୍ଚେଇ ପାରେ ନା, ଏକମାତ୍ର ଅମୃତ ହିଁ ବଞ୍ଚେଇ ପାରେ, ଅମୃତ ହିଁ ଜୀବଦାନ କରିପାରେ, ଆଉ କେହି ନୁହେଁ, ତେଣୁ ତୋର ଅଧରାମୃତ ଆମକୁ ପାନ କରା। କବି ଯାହା ଗାନ କରି ଜନ୍ମ ମରଣ ତାପନାଶେ, ଦୁରିତମାନ ଦେହୁ ଧ୍ୱଂସେ, ମଙ୍ଗଳ କରି ଶ୍ରୁତିପଥେ ତୁ ତାହା ବିଚାରେ। ସେଇ ଭଗବାନ ତୋର ନାମ ଗାନ କରିକିରି ଯେଉଁ ପୁରାଣ ଶାସ୍ତ୍ରରେ ଯେଉଁ ମୁନିମାନେ ଜୀବନ କାଟୁଛନ୍ତି, ଆମକୁ ତୁ ଭଗବାନ ଆସିଟି ଆଶୀର୍ବାଦ ଆଶିଷ ପ୍ରଦାନ କର। କୋମଳ ମଧୁର ବଚନ ଧ୍ୟାନ ମଙ୍ଗଳ ତୁ ବିହାର, ଏକାନ୍ତ କଥା ହୃଦହାର, କପଟ ପ୍ରାୟ ତୋର ରୀତି ଆମ୍ଭର ମନ ହିଦ ହନ୍ତି, ମାତ୍ର ଆମ ପ୍ରତି ଏଇ କପଟ ବିଚାର କାହିଁ କରିଛୁ, ଏଇ କପଟ ବିଚାର ବା କପଟତା ତୁ ଆମ ପ୍ରତି କାହିଁକି ଅବଲମ୍ବନ କରିଛୁ, ଏବଂ ଆମ ମନ ଇ ଆମର ମନକୁ ସମସ୍ତ ଗୋପାଙ୍ଗନାମାନଙ୍କର ମନକୁ ଇଏ ସବୁ ଦହି ଦେଉଛି, ଏଇଟା ଉଚିତ ବ୍ୟବହାର ନୁହେଁ। ଆମେ ଯୁବତୀ ସ୍ତ୍ରୀମାନେ ଆସି ତୋର ବେଣୁନାଦ ବା ଧ୍ୱନି ଶୁଣିକିରି, ବଂଶୀନାଦ ଶୁଣିକିରି ଆମେ ଆସିକିରି ପହଞ୍ଚିଲୁ, ଆହୁରି ଆମକୁ ଏଇଠି ଗୋଟେ ଯମୁନାର ତୀରରେ ମହା ଅରଣ୍ୟ ମହାଘୋର ଅନ୍ଧକାର ଭିତରେ ଛାଡ଼ିକିରି ଚାଲିଗଲୁ, ଉଚିତ ନୁହେଁ। କାନ ନେଇ ଯାଉ ଯେତେବେଳେ ତୁ ଜାଣିନୁ ଯେ ଆମେ ତୋତେ କେତେ ଭଲ ପାଉଛୁ,
ମୁଁ କହିଛି ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର ସେ ଭକ୍ତି ଅଛଇ କୋଠ ଗୋପୀମାନଙ୍କର ଗୋପୀଙ୍କୁ ଭଜିଲା ଲୋକ ପ୍ରେମ ଭକ୍ତି ପାଇ ବିନା ପ୍ରେମ ଭକ୍ତିରେ ଦର୍ଶନ ମୋତେ ନାହିଁ ଏଇ ଯେଉଁ ପ୍ରେମ ଭକ୍ତିକୁ ପରୀକ୍ଷା କରୁଛନ୍ତି ଭଗବାନ ଯେ ଗୋପାଙ୍ଗନାମାନଙ୍କ ହୃଦୟରେ କେତେ ଶତକଡ଼ା କେତେ ଭାଗ ପ୍ରେମ ଅଛି ଶତକଡ଼ା ଶହେ ଅଛି ନା ଶହେ ଏକ ଅଛି ସେଇଟା ଭଗବାନ ପରୀକ୍ଷା କରୁଛନ୍ତି ତେଣୁ କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏଇ ଦହନ୍ତି ତୁ ନାଥ ଗୁରୁଙ୍କର ମିଳେ କାନନେ ଯାଉ ଯେତେବେଳେ କୋମଳ ପଦ୍ମପାଦ ଯାହିଁ ଆମ୍ଭର ହୃଦୟ ଦହନ୍ତି କଦହି କଣ୍ଟା ପାଷାଣ ଆଉ ତୁ ଯେତେବେଳେ ବଣକୁ ଯାଉ ତୋର ଏ ଯେଉଁ ପାଦରେ କୁଶ କଣ୍ଟା ବା ଅନ୍ୟାନ୍ୟ କଣ୍ଟା ଗଳିଯିବ ଆମ ପ୍ରାଣକୁ ସେ ଦଗ୍ଧୀଭୂତ କରିଦିଏ ସେଇ ସମୟରେ ଆହା ସେ ମଧୁର କୋମଳ ପଦ୍ମପାଦକୁ ତା'ର ଏଇ କଙ୍କରିଳ ପଥ ଏବଂ କଣ୍ଟା ଝଣ୍ଟା କୋଉଠି କୁଦି ଦେଇଥିବ ଇତ୍ୟାଦି ଆମର ହୃଦୟ ଦହି କଣ୍ଟା ପାଷାଣ ତୃଣ ଲାଗି ନପୁଣ ହୁଏ ଦୁଃଖ ଭାଗି ସେ ଯେମିତି ଭଗବାନକୁ ଆମେ ଚିନ୍ତା କରୁଛୁ ପ୍ରଭୁ ଆକୁ ରକ୍ଷା କର ୟାଙ୍କର ପାଦରେ ଯେମିତି କୌଣସି ଅସୁବିଧା ଆଘାତ ନ ଲାଗୁ ଏଇଭଳି ଗୋପାଙ୍ଗନାମାନଙ୍କର ହୃଦୟ ଆଜ୍ଞା ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ଯେପର୍ଯ୍ୟନ୍ତ ତୁ ବଣରୁ ନ ଆସିଛୁ ତୋତେ ନ ଦେଖିଲା ପର୍ଯ୍ୟନ୍ତ ଆମର ହୃଦୟ ଅସ୍ଥିର ହୋଇକରି ଥାଏ ତୋତେ ଦେଖିଲେ ଆମେ ଟିକେ ସୁସ୍ଥ ଅନୁଭବ କରୁ କି ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ ତୁ ଯେତେବେଳେ ସନ୍ଧ୍ୟା ସମୟରେ ଗୁରୁ ଗାଈ ବାଛୁରୀ ଧରିକିରି ଆସୁ ଗୋଧନ ଧରିକିରି ବଣରୁ ଫେରିକିରି ଆମେ ତୋତେ ଗୋପଦାଣ୍ଡରେ ଦେଖୁ ସବୁଦିନ ଏବଂ କପୋଳେ କୁଟିଳ କୁନ୍ତଳ ହୃଦୟ ଲମ୍ବ ଏ ବନବାଳ ଗୁରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମ ଓ ତୋର ଦେହରେ ଗୋମାତାମାନଙ୍କର ବା ଗାଈ ବାଛୁରୀମାନଙ୍କର ଧୂଳି ପଡ଼ିଛି ଧୂଳି ଉଡ଼େଇକିରି ଯେତେବେଳେ ଗାଈମାନେ ଆଜ୍ଞା ଧାଇଁକିରି ଆସୁଛନ୍ତି ତାଙ୍କର ଧୂଳି ଗୁଡ଼ା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ି ସେଇଟା ମଧ୍ୟ ପବିତ୍ର ଆମ ଚାହିଁ ଦେଇକିରି ଆମ ମଧ୍ୟ ହୃଦୟ ପବିତ୍ର ହେଇଯାଏ ତୋହର ଅଭୟ ପଦ୍ମପାଦେ ଶରଣ ଜନଙ୍କ ସମ୍ପଦ କମଳା ଦଣ୍ଡେ ନ ଛାଡ଼ ସେଇଥିପାଇଁ ହଁ ସେଇ ଯେଉଁ ପଦ୍ମପାଦ କଥା ଆମେ ଚିନ୍ତା କରୁଛୁ ତୁ ବଣରୁ ଯେତେବେଳେ ଆସୁ କଣ୍ଟା ଖୁଞ୍ଚ ୟା ପାଦରେ ନ ଲାଗିଥାଉ ପ୍ରଭୁଙ୍କୁ ଆମେ କୋଟି ପ୍ରଣାମ କରିଥାଉ ଏବଂ ତୋତେ ଦେଖିଲେ ଉପଦାନରେ ହସି ହସିକିରି ଯେତେବେଳେ ଆସୁଛୁ ବା ସ୍ମିତ ହାସ୍ୟରେ ଆମକୁ ଟିକେ ଚାହିଁ ଦେଉ ଆମେ ଧନ୍ୟ ହେଇଯାଉ ତେଣୁ ସେଇ ପାଦକୁ ଭଗବାନ ଲକ୍ଷ୍ମୀ ସବୁବେଳେ ଧାରଣ କରିଛନ୍ତି ଶରଣ ଜନଙ୍କ ସମ୍ପଦ କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାୟୀ ଆପଦ ସମୟରେ ବିପଦ ଆପଦ ସମୟରେ ଭଗବାନଙ୍କର ପାଦ ପଦ୍ମଙ୍କୁ ସମସ୍ତେ ଆଶ୍ରୟ ଶରଣ ଆପଣଙ୍କର ଚରଣାରବିନ୍ଦରେ ବା ପାଦ ପଦ୍ମ ତଳେ ଆମକୁ ପ୍ରଭୁ ଆଶ୍ରୟ ଦିଅ ରଖ ଆମକୁ ସ୍ତଣେଇ ଦେଇ ସୁରତ ପଣେ ବଳିଆର ଶୋକ ବିନା ସେ ପ୍ରାଣୀଙ୍କର ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମମରଣ ତାପ ହରେ ସେ ବେଣୁ ଯେଉଁ ବେଣୁବାଦନ କରୁଛୁ ସେ ଜନ୍ମମରଣର ତାପକୁ ଧ୍ୱଂସ କରିଦେଉଛି କେବଳ ମୋହିତ କରିଦେଉଛି ତା ନୁହେଁ ଜନ୍ମମରଣର ତାପ ସମସ୍ତ ସନ୍ତାପକୁ ସେ ଦୂର କରିଦେଉଛି ଆଉ ତୁ ଯେ ଅଧର ତୁ ସେ ଅଧର ସୁଧାରସ ଦେଇ ଆମର ମନ ତୋଷ ସେଇ ଅଧର ଯେଉଁ ଅଧରରେ ସ୍ପର୍ଶ କରିକି ବେଣୁବାଦନ କରୁଛୁ ସକଳ ପ୍ରାଣୀଙ୍କର ସନ୍ତାପ ଦୂର କରୁଛୁ ସେଇ ଅଧରାମୃତ ଟିକେ ଆମକୁ ଦେଇକିରି ଆମ ଜୀବନକୁ ତୁ ରଖେ ଆମର ମନକୁ ସନ୍ତୋଷ କରିଦେ ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ ନିମେଷ ଯୁଗ ପ୍ରାୟ ମଣୁ ଗୁରୁ ଗୌରବକୁ ନ ଗଣୁ ନିମେଷ ପ୍ରାୟ ଯେତେବେଳେ ବଣରୁ ତୁ କାହିଁକି ଆଜି ଡେରି ହେଲା ବିଳମ୍ବ ହେଲା ନାଇଁ ଯେମିତି ଭକ୍ତଚରଣ ଦାସ ଲେଖିଛନ୍ତି ନା ଯଶୋଦା ବିଳାପ କରୁଛନ୍ତି ଧୀରେ ଘିନ କାନନରେ କୃଷ୍ଣ ବିଳମ୍ବିତ ଇତ୍ୟାଦି ଆଉ ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ସେଇ କଥା ଲେଖିଛନ୍ତି ହଁ ମା କେମିତି ଅସ୍ଥିର ହେଉଛନ୍ତି ବ୍ୟାକୁଳ ହେଉଛନ୍ତି କାହିଁକି ସନ୍ଧ୍ୟା ହେଲାଣି ଅତିକ୍ରାନ୍ତ ଅଥଚ ଆସିନି ସେଇଭଳି ଗୁରୁ ଚରାଇ ଯାଉ ବନେ ତୁତେ ନଦୀ ଖେଳି ନୟନେ ନିମେଷ ଯୁଗ ପ୍ରାୟ ମଣୁ ଗୁରୁ ଗୌରବ କୁଣ ଗଣୁ ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲୀ ନାଦ ତୁ ଯେତେବେଳେ ଗୋପରେ ପଶୁ ଏବଂ ମୁରଲୀ ନାଦ ଘୋଷୁ ମୁରଲୀ ଧ୍ୱନି ଶୁଣି ତୋତେ ଦେଖିକିରି ସମସ୍ତେ ଯାଇକିରି ଧୈର୍ଯ୍ୟ ଧରନ୍ତି କୁଟିଳ କୁନ୍ତଳ ବଦନ ଦେଖି ନଚଳ ଏଇ ନୟନ ପତି ତନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ସେଥିପାଇଁ କେବଳ ତୋରି ପାଇଁ ଆମର ହୃଦୟ ବ୍ୟାକୁଳିତ ଆମେ ମୋହିତ ବଶୀଭୂତ ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇକିରି ପତି କୁଳ ସନ୍ତାନ ସନ୍ତତି ସବୁ ଆମେ ପରିତ୍ୟାଗ କରିକିରି ଆଜି ଏଇଠି ରାସମଣ୍ଡଳୀରେ ଅଛୁ ଅଥଚ ତୁ ଆମକୁ ନିରେଖ କରିକି ଅନାଥ କରି ଚାଲିଯାଇଛୁ ଆମ୍ଭେ ଛାଡ଼ିଲୁ ତୋର ପାଇଁ ସୁସ୍ୱରୀ ବାହୁ ବେଣୁଙ୍କୁତ ଆମ୍ଭେ ହୋଇଲୁ ମୂରୁଛିତ ଆମ୍ଭଙ୍କୁ ତେଜିଲୁ କେଶନେ ଏଳେ ନିର୍ଦ୍ଦୟ ଆମ୍ଭଙ୍କୁ କେଶନେ ତେଜିଲୁ ଆମେ ଜାଣିପାରୁନୁ ଯେ ତୁ ଆମକୁ କେମିତି ତେଜିଲୁ
যিয়ে সবুবেলে হৃদয়ে আমি যা কথা তোতে হি চিন্তা করুছু সেইভাবে লোক কোণ কেবে ত্যাগ করে পে কাহু বড় আশ্চর্য কথা আমি তেজি লুকেশনে এড়ে নির্দয় তু শরীর বিশ্বাস নাশিলু আমর অল্প হাস মুখ দেখি পিছা তোর টিকি স্মিত হাস দেখিদেলে আমি আখি পলক পাতন করে অপলক নয়নরে চাহি রইথাও হে প্রভু আউ শীঘ্র বিলম্বন করে কোটি অছ আপন তুমি আস আমি টিকি তোমার অধরামৃত দেখা দিও এবং অধরামৃত পান করা তোহর শ্রীমুখ নাই আমর মন নর হই আম্ভ আরত খণ্ডিবারে তোহর জন্ম আরে তু তো আমার দুঃখ খণ্ডন করা গোপপুরের জন্ম হয়েছু অথচ আমি দুঃখ দিয়ে কেমি পড়ে যাইছু বড় বিচিত্র কথা আম্ভ আরত খণ্ডিবারে তোহর জন্ম গোপপুরী মঙ্গল করই সংসার হেড়ে গঞ্জই তম ঘোর তুপাদু অন্য গতি না নিরাশ ন কর গোসাই জীবন পাদ আম্ভে ধরি তনে নচা আরে আমি বক্ষরে তাকে তোর পাদকু ধরিদেলে কালে আমার বক্ষ হচ্ছে টাণ কর্কস বক্ষ হচ্ছ তেমন কালে তোর পাদকু পীড়া লাগবে সেইপা আমি তোতে ধারণ করুনি এইভাবে আমার মনোভাব এবং তো পাদু অন্য গতি না নিরাশ ন কর গোসাই জীবন পাদ আম্ভে ধরি তনে নচা গোপনারী কর্কস স্তন যে আম্ভরি প্রাস তো পাদকু প্রাস করব পীড়া দেব এণু সেই পাদ ঘেনি তৃণাঙ্কুরি যেতে বুলু অথচ তু সে যে পাদ কথা আমি চিন্তা করছু তু আসি বনরে কমিটি এই অন্ধকার রাত্রে বুলুছু আমি তো ছাড়ি দিয়ে তু নিজে মধ্যে বুলুছু না নপুণ ক্ষত হয়ে পাদ মনরে নলভু বিষাদ তোহর দাস জগন্নাথ সেই পাদে সেই পাদকু যে পাদা পাদ পদ্মকু গোপাঙ্গনা মানে ভাবুন সেই পাদ পদ্মকু ধ্যান করি জগন্নাথ দাস এই কথা কুমার সেই পাদে রখ গোপীনাথ তোহর দাস জগন্নাথ বুড়িলি ঘোর ভবজলে উদ্ধারি থুয় নেই মু ভবজলে সংসার রূপক এই সমুদ্রের ভাসুচি বা বুড়ি যাচ্ছি মতো সেতু প্রভু উদ্ধার কর এটি কিন্তু জগন্নাথ দাস গোপী গীত নামে এই বতিশ অধ্যায় মু কইছি এই গোপলীলার দশম স্কন্ধর বতিশ অধ্যায় সমাপ্ত করেছেন এবং পরে পরবর্তী অধ্যায়ের গোপাঙ্গনা মানে ভগবান বিষয় আপন বা তাঙ্কর গুণ কোণ গান করেছেন বা কোণ কীর্তন করেছেন তেতিশ অধ্যায়ের কোণ বর্ণনা হয়েছি পরবর্তী পর্যায়ের সুবিধা হলে আলোচনা করা নমস্কার। Thank you.